କେତେ ଭୟଭୀତ ଥିଲେ ସେ ସମୟରେ, ଯୋଉ ସମୟରେ ଯେତେବେଳେ ସବୁଠାରୁ ଅଧିକ ବେଗରେ ପବନ ବହିଥିଲା ଏବଂ ଗଛ ଆପଣଙ୍କର ଭାଙ୍ଗିଲା? ମାନେ ମୋ ଦେହ ତ ଝିମ୍ ଝିମ୍ ହେଇକି ପୁରା ସରିଲା ଭଳିଆ ଲାଗିଯାଇଛି ଡରରେ, ଯେତେବେଳେ ଗଛଟା ପଡ଼ିଗଲା ଉପରେ ଘର ଉପରେ, ସେଇପାଇଁ ଡରରେ ଆମେ ବସିଛୁ ସେଇଭଳିଆ। ଆଉ କଣ କରିବୁ, ଦାନା ଛାଡି ଯାଇଛି ଅନେକ ସ୍ମୃତି। ଆମେ ଏବେ ତାଳଚୁଆରେ ଅଛୁ, ଯେଉଁ ପାଖାପାଖି ଲ୍ୟାଣ୍ଡଫଲ ହୋଇଥିଲା। ବିଶେଷ କରି ଆମେ ଯଦି କହିବା ବାତ୍ୟା ସମୟରେ ଏଠି ପବନର ବେଗ ମଧ୍ୟ ଅଧିକା ରହିଥିଲା, ବର୍ଷାର ପରିମାଣ ମଧ୍ୟ ଅଧିକା ରହିଥିଲା ଏବଂ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି, ଇଏ ତାଳଚୁଆର ଏକ ଘରର ଦୃଶ୍ୟ ଆପଣ ଦେଖନ୍ତୁ। ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଥିଲା, ସେହି ସମୟରେ ପବନର ବେଗ ଏଠି ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇଥିଲା ଏବଂ ଯାହାଫଳରେ ଅନେକ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ତାର ସିଧାସଳଖ ଇଏ ଦୃଶ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏକ ଘର ଉପରେ ଗଛଟିଏ ଭାଙ୍ଗି ପଡ଼ିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଘରେ ଯିଏ ରହୁଛନ୍ତି, ଜଣେ ମହିଳା ରହୁଛନ୍ତି ଏବଂ ତାଙ୍କ ସହ ତାଙ୍କର ଦୁଇ କୁନି କୁନି ଛୁଆ ରହୁଛନ୍ତି ଏବଂ ତା ଭିତରୁ ଜଣେ ପୁଣି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବୋଲି ଆମେ କହିପାରିବା, ସେମାନେ ଏଠି ରହୁଛନ୍ତି। ସ୍ୱାମୀ ବାହାରେ ଚାକିରି କରନ୍ତି, ଘରକୁ ଆସନ୍ତିନି, ବାହାରେ ଚାକିରି କରନ୍ତି ଏବଂ ଯେତେବେଳେ ସ୍ତ୍ରୀକୁ ଛାଡ଼ି ସେ ଚାକିରି କରିବାକୁ ଯାଇଛନ୍ତି ଏବଂ ସେହି ସମୟରେ ଏ ବାତ୍ୟା ଲ୍ୟାଣ୍ଡଫଲ କରିଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଲ୍ୟାଣ୍ଡଫଲ କରିସାରିବା ପରେ ଶେଷ ମଧ୍ୟ ହୋଇଛି। ସେ ସମୟରେ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି ମହିଳା। ତାର ପ୍ରମୁଖ କାରଣ ରହୁଛି, ଗୋଟିଏ ପଟରେ ଘରେ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ଦେଖାଛୁଆ କରିବା ପାଇଁ କେହି ନାହାନ୍ତି, ଅନ୍ୟପଟରେ ଦୁଇ ଦୁଇଟି କୁନି ଛୁଆ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦେଖାଛୁଆ କରିବାକୁ ସ୍ୱାମୀ ନାହାନ୍ତି ପାଖରେ। ତେଣୁ କେଉଁଭଳି ଭାବରେ କାହା ଭରସାରେ ସେ ଯିବେ ତାହା ସେ ଭାବିପାରି ନାହାନ୍ତି ଏବଂ ଏକୁଟିଆ ଏଇ ଘରେ ସେ ଏ ବାତ୍ୟାର ରାତିକୁ ବିତେଇଛନ୍ତି ଏବଂ ବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି ଏବଂ ଅନୁଭବ କରିଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ତିନି ଜଣ ପରିବାରର ସଦସ୍ୟ ଏ ଘରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସେ କରାଳ ରାତି ବାତ୍ୟା ସମୟର ଦୃଶ୍ୟକୁ ନିଜେ ଅଙ୍ଗେ ନିଭେଇଛନ୍ତି ଏବଂ ତାଙ୍କ ସହ ଯାହା ଘଟିଛି ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣ କ'ଣ ପାଇଁ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, ସମସ୍ତେ ଯେଉଁମାନେ ଅଧିକା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ସେମାନଙ୍କୁ ସେଠି ସ୍ଥାନାନ୍ତର କରାଯାଉଛି, ଆପଣ କ'ଣ ପାଇଁ ବାତ୍ୟା ଆଶ୍ରୟସ୍ଥଳ ଗଲେନି? ଗଲେନି, ସେ ଗାଈ ଗୋରୁ ଅଛନ୍ତି, ପିଲା ହ୍ୟାଣ୍ଡିକେପ୍ ଝିଅକୁ ନେଇକି ଯାଇପାରୁନି କି ଗାଈ ଗୋରୁକୁ ଛାଡ଼ିକି ବି ଯାଇପାରୁନି, ସେଇପାଇଁ ମୁଁ ଘରେ ଅଛି। ଘରେ କିଏ କିଏ ରୁହନ୍ତି ଆପଣଙ୍କର? ଆପଣଙ୍କ ସହିତ ଆମ ପୁଅ ଝିଅ ତିନି ଜଣ ଅଛନ୍ତି, ତା ବାପା ରହିଛନ୍ତି ପ୍ଲାଣ୍ଟରେ ଦୂରରେ ଅଛନ୍ତି। ବାତ୍ୟା ଯେତେବେଳେ ହଉଥିଲା ସେତେବେଳେ ଆପଣଙ୍କ ସ୍ୱାମୀ ନଥିଲେ ଘରେ? ନଥିଲେ ଘରେ, ଫୋନରେ କଥା କୁହନ୍ତି, ଭଲ ମନ୍ଦ କଥା ପଚାରନ୍ତି, ପ୍ଲାଣ୍ଟରେ ଥିଲେ। କଣ ଥିଲା କାଲି ରାତିର ଅନୁଭୂତି ଯେତେବେଳେ ବାତ୍ୟା ଦାନା ଯେଉଁ ଆସିଲା ଏବଂ ତାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ବା ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ଏଠି କଣ ସ୍ଥିତି ରହିଥିଲା, ଆପଣ କଣ ଦେଖିଲେ? ଗଛ ଭାଙ୍ଗି ପଡ଼ିଲେ ଘର ଉପରେ, ଆମେ ତିନି ଜଣ ଏଠି ବସିଛୁ, ଡର ଲାଗୁଛି। ଏ ପାଖ ଭାଇ କହିଲେ, ସେମାନେ ବାହାରିକି ଦେଖିଲେ ଗଛ ଭାଙ୍ଗି ପଡ଼ିଯାଇଛି ବୋଲି ଡାକିଲେ, ଯେ ଆସ ପଳେଇ ଆସ ଏଇପଟକୁ ଆମ ଘରକୁ, ଆଉ କାନ୍ଥ ଫାନ୍ଥ ଘୁଷୁଡ଼ି ପଡ଼ିବ, ଉପରେ ପଡ଼ିଯିବ, ପିଲା ଛୁଆ ପରେ ଆମ ଘରକୁ ପଳେଇ ଆସନ୍ତୁ, ପଳେଇଗଲୁ ଆମେ। ତ ଆଗରୁ ଏଭଳି ବାତ୍ୟା ଆପଣ ଏଠି ଅନୁଭବ କରିଛନ୍ତି ନା ଇଏ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଆପଣ କରିଛନ୍ତି? ଆଗରୁ ଯେତେବେଳେ ବାତ୍ୟା ଆସେ ସେତେବେଳେ କଣ କରନ୍ତି ଆପଣ? ସେତେବେଳେ ବି ପଳେଇ ଯାଇଥିଲି ଥରେ, ସେ ବାତ୍ୟା ଅସୁସ୍ଥଳକୁ, ସେତେବେଳେ ଘରେ ଥିଲେ ଲୋକ ଥିଲେ, ଏଥରେ କେହି ନାହାନ୍ତି ବୋଲି ସେଇପାଇଁ ଯାଇ। ଏକୁଟିଆ କେମିତି ସମ୍ଭାଳିଲେ? ଗୋଟିଏ ପଟରେ ଆପଣ କହୁଛନ୍ତି ହ୍ୟାଣ୍ଡିକ୍ୟାପ୍ ଝିଅ ରହିଛି, ଅନ୍ୟପଟରେ ଆଉ ଜଣେ କୁନି ପୁଅ ରହିଛି, ଆପଣ ଏକୁଟିଆ କେମିତି କରିକି ରହିଲୁ? ଡର ବି ଲାଗୁଛି, ସେଇଭଳିଆ ରହିଲୁ, ଯାହା ହବ ହବ, ଜୀବନରେ ଯାହା ଅଛି ଆମର। କେତେ ଭୟଭୀତ ଥିଲେ ସେ ସମୟରେ, ଯୋଉ ସମୟରେ ଯେତେବେଳେ ସବୁଠାରୁ ଅଧିକ ବେଗରେ ପବନ ବହିଥିଲା ଏବଂ ଗଛ ଆପଣଙ୍କର ଭାଙ୍ଗିଲା? ମାନେ ମୋ ଦେହ ତ ଝିମ୍ ଝିମ୍ ହେଇକି ପୁରା ସରିଲା ଭଳିଆ ଲାଗିଯାଇଛି ଡରରେ, ଯେତେବେଳେ ଗଛଟା ପଡ଼ିଗଲା ଉପରେ ଘର ଉପରେ, ସେଇପାଇଁ ଡରରେ ଆମେ ବସିଛୁ ସେଇଭଳିଆ। ଆଉ କଣ କରିବୁ, ରୋଷେଇ ଖାଦ୍ୟ ପାନୀୟ ସବୁ ଆପଣଙ୍କ ପାଖରେ ଥିଲା ନା? ଥିଲେନି, କିଛି ନଥିଲା ନା, ପବନ ବୋହୁଛି, ଆମେ ବିସ୍କୁଟ ଆଣିକି ରଖିଥିଲୁ, ସେଇଆକୁ ଖାଇକି ସେଇଭଳିଆ ବସିଛୁ ସେଇଭଳିଆ।
रंधा खाद्य पर्यंत किछि आपण करिना कनाती आइ से रांधी छी एबे रांधी जंती छुआ मन को कोन खाइबक दे जंती सब छुआ मन सकाळे से पाव रोटी आनी खाइ छी आ इफेर भात खाइने हे खाइ निश्चित रूपे ये सुनुले के भाव में गत काली जितेबले बात्या दाना लैंडफॉल प्रक्रिया आरंभ करथिला से समय रे ए ताळचुआ कथा कहिबा जेहेतु धामरारु भितरकनिका भितर लैंडफॉल करिवो बोली अनुमान करथिला पाणीपाग विभाग आकलन करथिला सही आधार रे ए ताळचुआ अंचल मध्य सही भितर जाउची एवं जेतेबेले बात्या लैंडफॉल करथिला से समय रे पवन वेग मध्य अत्यधिक मात्रा रे एठी वृद्धि पाइथिला घंटा प्रति 110 रु 120 किलोमीटर वेग रे पवन बोहिथिला एवं ता सहित वर्षार परिमाण मध्य वृद्धि पाइथिला एवं सही समय रे जेतेबेले घरे केई नाहांती एकुटिया जने स्त्रीलोक रही दुई दुई जन कुनी छुआ रहउचंती एवं ता सह हैंडिकैप झियो मध्य जने रहिछि एवं गृहपालित पशु अछंती तांकु छाड़ी सेमाने बाहर कु बा बाते आश्रय स्थल कु जाई पारि नाहंती एवं भगवान को भरोसा रे सेमाने एठी रहिछंती पाखरे स्वामी मध्य नाहंती काम करिया पई चाकरी पई प्लांट रे काम करंती से बाहर कु जाई चंती एवं से समय रे जते बेले बात्या लैंडफॉल करूची से दिन राति रे बा जते बेले लैंडफॉल करथला से राति रे केमती घटना घटीथिला एवं केते भयभीत होइथिले से नै आमे आलोचना करूथिले गुरुत्वपूर्ण कथा होउची जते बेले बात्या लैंडफॉल प्रक्रिया आरंभ होइथिला से समय ठु आरंभ करी लैंडफॉल प्रक्रिया शेष हबा पर्यंत पवन बेग कथ कह बर्षार परिमाण कथ कह अहेतुक भाव में वृद्धि पाई विशेषकर जो स्थान में लैंडफॉल कर स्थानगुड़िक बात्या मुकाबला करने सरकार पक्ष व्यापक बंदोबस्त कर बात्या आश्रयस्थल निर्माण से लोक स्थानातर कर गोटेपटे गृहपात पशु अच्छा अंपटे छोट छोट दुईज छुआ स्वामी नहांती भगवान भरोसा एटी रही से राति से निजे अंगे निभेले अनुभव मध्य करथिले एवं केते भयभीत थिले आमे तांको मुहरु सुनिले केन्द्रापड़ा ताळचुआरु कैमरा पर्सन समीर सह मु सोमेजित सिन्हा कनक न्यूज।